କଣ ଯେ କରିବ ୟାକୁ? କାମଟା ଛୋଟ ହଉ କି ବଡ଼, ସେ କାମଟା ଘରେ ଥାଉ କି ବାହାରେ, ଯାହା ବି ହେଇଥାଉ ନା କାହିଁକି ପ୍ରତ୍ୟେକଟି କାମ ଏବେ ଆମ ଛୁଆକୁ ନେଇକି ହିଁ କରିବାକୁ ପଡୁଛି। କଥା ଏମିତି କି ମୁଁ ଟିକେ ଛୁଟିରେ ଚାଲି ଆସିଥିଲି ହଜବେଣ୍ଡଙ୍କ ପାଖକୁ। ଆଉ ଛୁଟି ସରିଲା ଦିନ ହଜବେଣ୍ଡ ଡ୍ୟୁଟିରୁ ଆସିଲା ପରେ ଆମେ ଆଗ ଲଞ୍ଚ ସାରି ଦେଇ ବାହାରି ପଡିଲୁ। ହେଲେ ଆମେ ମା ପିଲା ଦୁହିଁଙ୍କୁ ଟ୍ରେନରେ ବସେଇ ଦେଇ ସେ ସ୍କୁଟିରେ ଯାଇ ପୁଣି ଆମକୁ ରାୟଗଡ଼ା ଷ୍ଟେସନଠୁ ରିସିଭ୍ କଲେ। ଯେହେତୁ ଏବେ ଆମେ ଆଉ କିଛି ଦିନ ପରେ ଗାଁକୁ ଯାଉଛୁ ତ ସେଥିପାଇଁ ଆମର କିଛି ସପିଂ କରିବାର ଥିଲା। ତ ମେଟ୍ ପ୍ଲସରୁ ଯାଇ କିଛି ଫାଷ୍ଟ ଜିନିଷ ଆଣିଲା ପରେ ଆମେ ଚାଲି ଆସିଥିଲୁ ବିଶାଲକୁ। ଆଉ ଏଠି ବାପ ପୁଅ ଦି ଜଣ ଯାକ ଖେଳିବାରେ ଲାଗିଯାଇ ମତେ ଲଗେଇ ଦେଇଥିଲେ ସପିଂ କାମରେ। ଆଉ ସପିଂ ହଉଥିଲା କେବଳ ଏ ମେଞ୍ଚଡ଼ ପାଇଁ। ଛୁଆ ହେଲା ପରେ ନା ବାହାରକୁ ଯୁଆଡେ ଗଲେ ବି ଆଉ ନିଜ ପାଇଁ ତ ଜିନିଷ ଦେଖାଉନି, କେବଳ ୟା ପାଇଁ ହିଁ ସବୁ ଜିନିଷ ଆମ ଆଖିକୁ ଆସୁଛି। ତ ଏଠି ଆମର ସପିଂ ସରିବା ପରେ ବାହାରି ଯାଇଥିଲୁ ସ୍ମାର୍ଟ ଷ୍ଟୋରକୁ। ସବୁଠୁ ଗୋଟେ ବଡ ଇଣ୍ଟରେଷ୍ଟିଂ କଥା ହେଲା, ମୋ ପେଟରେ ଛୁଆ ଥିବା ବେଳେ ମୁଁ ଯେବେ ବି ଏଠିକି ଆସିବି ନା ମୁଁ କହିବି ଭଗବାନ ମୋର ଛୁଆ ହେଲା ପରେ ମୁଁ ବି ଏମିତି ତାକୁ ବସେଇକି ବୁଲେଇବି। ଛୁଆ ହେଲା ପରେ ସେ କୁନିଟା ହେଇଥିଲା ବେଳେ ବି ଆମେ ତାକୁ ଏଠିକି ନେଇକି ଆସିଛୁ, ସେଇ ଟାଇମରେ ବି ଆମେ କଥା ହବୁ ନାହିଁ ସେ ବସିଲା ପରେ ଆମେ ତାକୁ ବସେଇବା। ଆଉ ସତରେ ବି ସମୟ କେତେ ଜଲ୍ଦି ଚାଲି ଯାଉଛି ନା, ଆଉ ଆମେ ଦେଖିଥିବା ଛୋଟ ଛୋଟ ସ୍ୱପ୍ନ ଆମକୁ ବହୁତ ଖୁସି ଦଉଛି। ଯେତେବେଳେ ବାହାରକୁ ବାହାରିଲେ ତ ଏମିତି ସବୁବେଳେ ଛୁଆକୁ ସାଙ୍ଗରେ ନେଇକି ଯାଉ, ଆଉ ଆମେ ସ୍ପେଣ୍ଡ କରୁଥିବା କ୍ୱାଲିଟି ଟାଇମଟା ଆମ ପାଇଁ ବହୁତ ମୂଲ୍ୟବାନ ହୁଏ। ଛୁଆକୁ ଧରି ବାହାର କାମ ସାରି ଆମ ଫେଭରେଟ ଗୁପଚୁପ ଟିକେ ଖାଇକି ତ ଆସିଗଲୁ, ହେଲେ ଘର କାମ କରିବାକୁ ଦେଲେ ତ ପୁଣି ସରିବ। ଆଉ ଏଠି ଆପଣ ମାନେ ଦେଖନ୍ତୁ ତାର ସବୁ ଖେଳଣା ସହିତ ବୋଟଲ ସହ ଆଉ ଯାହା ବି ସବୁ ତଳେ ଥିଲା ସବୁ ବିଞ୍ଛାଡି ଦେଇ ଆସିଛି, ତାକୁ କେବଳ ମାମାର ବେଲଣା କାଠି ହିଁ ଦରକାର। ଭଗବାନ କଣ କରିବ ଏ ପିଲାକୁ।